ମଣିଷ ଶବକୁ ଛୁଇଁ ଦେଲେ ନର ହୋଇଯାଏ ଅପବିତ୍ର। ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ, ବିଧାନ ବଡ଼ ବିଚିତ୍ର। ମଣିଷ ମରିଲେ ଶବ ହେଲା ବୋଲି ଘରୁ କରନ୍ତି ବାହାର। ପଶୁ ପକ୍ଷୀ ଶବ ନିଜ ଘରେ ଆଣି ରାନ୍ଧି କରନ୍ତି ଆହାର। ଶୁଖୁଆ ମାଛଟି କେବେ ମରିଥାଏ, କେହି କହି ନ ପାରନ୍ତି। ବଡ଼ ଶରଧାରେ ତାକୁ କିଣି ଆଣି ଘରେ ରୋଷେଇ କରନ୍ତି। ନିଜ ପିତାମାତା ବଞ୍ଚିଥିବା ବେଳେ ସେବାରେ ହେଳା କରନ୍ତି। ମରିଗଲା ପରେ ଲୋକ ଦେଖାଣିଆ ନାନା କର୍ମ କରିଥାନ୍ତି। ଅସ୍ଥି ତିନି ଖଣ୍ଡ ନେଇ ନଦୀ ଜଳେ କରିଥାନ୍ତି ବିସର୍ଜନ। ବ୍ରାହ୍ମଣ ଡକାଇ ନାନା ଦ୍ରବ୍ୟ ଦେଇ ଦିଅନ୍ତି ଗଙ୍ଗା ଭୋଜନ। ପାପ ଅତ୍ୟାଚାର ଯେତେ କରିବାର, ତହିଁକି ଶୋଚନା ନାହିଁ। ତୀର୍ଥ ଜଳେ ଯାଇ ସ୍ନାନ କରିଲେ ସବୁ ପାପ ଯିବ ଧୋଇ। ତିଥି ବାର ବାଛି ଆଇଁଷ ଭୋଜନେ ନ ଲାଗଇ କିଛି ଦୋଷ। ଏପରି ବିଧାନ କରିଣ ମଣିଷ ନିଜକୁ ମଣି ନିର୍ଦ୍ଦୋଷ। ଶରୀର ନଥାଏ, ଜୀବନ ନଥାଏ, ତାହାକୁ ଦିଏ ଆହାର। ଅଭାବରେ ଥିବା ଲୋକକୁ ନ ଦିଏ, କରିଥାଏ ଅନାଦର। ସ୍ୱାର୍ଥବାଦୀ ନର ନିଜ ସ୍ୱାର୍ଥ ପାଇଁ କରେ ନାନା ମନ୍ଦ କର୍ମ। ଅନ୍ୟ ପ୍ରାଣୀ ଦୁଃଖ ବୁଝିପାରେ ନାହିଁ। ପାଶୋରି ମଣିଷ ଧର୍ମ, ପାଶୋରି ମଣିଷ ଧର୍ମ। ସତରେ ଏ ଦୁନିଆ ବଡ଼ ବିଚିତ୍ର।